ଚଳିତ ବର୍ଷ 13 ଦିନ ଧରି ଚାଲିଥିବା ଅଲାରନାଥଙ୍କ ଅନବସର ଦର୍ଶନ ଆଜି ପହଞ୍ଚିଛି ଶେଷ ଦିନରେ। ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସି ଦର୍ଶନ କରୁଛନ୍ତି ଭକ୍ତ। ତେବେ ଏହି ଯେଉଁ ଅନସର ଦର୍ଶନ ରହିଛି, ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଏକ ପୂର୍ବ ପ୍ରସ୍ତୁତି ବୈଠକ କରାଯାଇଥାଏ, ଯାହାକି ଜୁନ 11 ତାରିଖ ଦିନ କରାଯାଇଥିଲା ଉପଜିଲ୍ଲାପାଳ ଗୋପୀନାଥ କହଁରଙ୍କ ଅଧ୍ୟକ୍ଷତାରେ। ତେବେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୋପୀନାଥ କହଁର କି ଯେଉଁଭଳି ଭାବରେ ଭକ୍ତଙ୍କର କୌଣସି ସମସ୍ୟା ନ ରୁହେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ତେବେ ସେଇ ନିର୍ଦ୍ଦେଶକୁ କିଭଳି ଭାବେ ମାନିଛନ୍ତି ବିଭାଗୀୟ ଅଧିକାରୀମାନେ? ଯେଉଁ ରହିଛି ମନ୍ଦିରର ପରିମଳ ବ୍ୟବସ୍ଥା ହେଉ, ମନ୍ଦିରର ଭକ୍ତଙ୍କ ପାଇଁ ଆଲୋକୀକରଣ ବ୍ୟବସ୍ଥା ହେଉ, ସେହି ବ୍ୟବସ୍ଥା କିଭଳି ଭାବରେ ରହିଛି, ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯିଏକି ସେ କହିବେ କି କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ବ୍ୟବସ୍ଥା କେତେ ତତ୍ପର ରହିଛି ଭକ୍ତଙ୍କ ପାଇଁ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଗତ 11 ତାରିଖ ଦିନ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଥିଲା, ଯେଉଁ ବୈଠକରେ କି ନିଜେ ଉପଜିଲ୍ଲାପାଳ ଅଧ୍ୟକ୍ଷତା କରି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭକ୍ତଙ୍କ ସମସ୍ୟା ଏବଂ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ପାଦ ପ୍ରକ୍ଷାଳୟର ବ୍ୟବସ୍ଥା ହେଉ, ଭକ୍ତଙ୍କ ପାଇଁ ଯେଉଁ ପାଦ ଧୋଇବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ସେଇ ବ୍ୟବସ୍ଥା ଯେଉଁ ଗତ 10 ବର୍ଷ ତଳେ ପୂର୍ବତନ ମନ୍ତ୍ରୀ ଲୋକାର୍ପଣ କରିଥିଲେ, ସେଇ ବ୍ୟବସ୍ଥା କିଭଳି ଭାବରେ ରହିଛି? ଆଜି ଭକ୍ତମାନେ ଟ୍ୟୁବୱେଲରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଆଲୋକୀକରଣର ବ୍ୟବସ୍ଥା ଯଦି କହିବା, ଆଲୋକୀକରଣ ବ୍ୟବସ୍ଥା, ଭକ୍ତମାନେ ଅନ୍ଧାରରେ ହାଫ୍ କିଲୋମିଟର ଧରିକି ଅନ୍ଧାରରେ ଆସୁଛନ୍ତି, ଯେଉଁ ରାସ୍ତାରେ କି ନିଶାଖୋର ମାନେ ନିଶା ଖାଇ ଶୋଉଛନ୍ତି। ତେବେ ସେଇ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଭକ୍ତଙ୍କ ପାଇଁ ଏହା ସୁରକ୍ଷିତ ରହିଛି? ପ୍ରଶାସନ କେତେ ତତ୍ପର ଥିଲା? ଆଜ୍ଞା, ଉପଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇଦେଲେ, ନିର୍ଦ୍ଦେଶଟା ନିର୍ଦ୍ଦେଶରେ ହିଁ ରହିଗଲା। ସବୁ ପ୍ରଶାସନିକ ଅଧିକାରୀମାନେ ସୁଚାରୁ ରୂପେ କୌଣସି କାର୍ଯ୍ୟ ହିଁ ସମ୍ପୂର୍ଣ୍ଣ କରିନାହାନ୍ତି। ଯେଉଁଟା ମନ୍ଦିରକୁ ଆମର ଜଗନ୍ନାଥଙ୍କର ମୁଖ୍ୟ କହିବାକୁ ଗଲେ ଅଣସର ସମୟରେ ଅଲାରନାଥ, ପ୍ରଭୁ ଅଲାରନାଥ, ଯେ ଦର୍ଶନଟାକୁ ଏତେ ମାନେ କଳୁଷିତ କରୁଛନ୍ତି, ମାନେ ଲୋକ ମାନେ ବୟସ୍କ ଲୋକ, ସିନିୟର ସିଟିଜେନକୁ ବହୁତ ପ୍ରକାର ବି ମିସବିହେଭିୟର କରୁଛନ୍ତି ପ୍ରଶାସନ ଅଧିକାରୀମାନେ। ଆମର ଏଇ ଯେଉଁ ପାଦ ପ୍ରକ୍ଷାଳନ କଥା ବି କହୁଥିଲେ ଆପଣ, ସେ 2015 ମସିହାରେ ସେଇଟାକୁ ଲୋକାର୍ପଣ କରାଗଲା, କିନ୍ତୁ ତାର କୌଣସି ପ୍ରକାର ଯେଉଁ ଦର୍ଶନ କରିବାକୁ ଆସନ୍ତି ଠାକୁରମାନେ ତା ପାଦ ଧୋଇବା କାଇଁ, ସେଇଟା ଆମେ ଏପର୍ଯ୍ୟନ୍ତ ଦେଖିପାରୁ ନାହିଁ। ସେ ଭୂତ ଗୋଟିଏ ଅବସ୍ଥାରେ ପଡ଼ିଛି। ଯେଉଁଟାକି ଜୋତା ଆମର ଏଇଠି ଆପଣ ବି ଦେଖିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁଟା ଆନନ୍ଦ ବଜାର କହିଲେ ଗଲେ, ମାନେ ମହାପ୍ରସାଦ ଏଠି ପଦେ କଣିକା ଯେଉଁ ପଡ଼ିଛି ମହାପ୍ରସାଦ, ସେଠି ଯେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ଅଳିଆ ଆବର୍ଜନା ପଡ଼ୁଛି, ଗାଡ଼ି, ଜୋତା, ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ମଣିଷ ବି ମାନେ ବସିକିରି ଆନନ୍ଦ ବଜାରରେ ପ୍ରସାଦ ଖାଇବାକୁ ହିଁ ନିଜକୁ କୁଣ୍ଠାବୋଧ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରକାର ତତ୍ପରତା ହେଇନାହାନ୍ତି। ଏଠି ଗୋଟେ ପିସି କାରବାର ଭଳିଆ ଚାଲିଛି ଆଜ୍ଞା। ଆଚ୍ଛା, ଆମେ ଯଦି କହିବା ଶୃଙ୍ଖଳା କଥା, ଗତ 3 ଦିନ ତଳେ ଯିଏକି ବିଜେଡିର ଜଣେ ସାଂସଦ ରହିଥିଲେ, ସେ ମନ୍ଦିରର ଗର୍ଭଗୃହ ଭିତରକୁ ପଶିଥିଲେ, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି। କେମିତି ଦେଖୁଛନ୍ତି ଘଟଣାକୁ? ଇଏ ଶୃଙ୍ଖଳା କେବଳ କଣ ନେତାଙ୍କ ପାଇଁ ଥିଲା ନା ଭକ୍ତ ପାଇଁ? ଯୋଉଠି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହଉଛନ୍ତି, ସେଠି ଭିଆଇପି ମାନଙ୍କୁ ଗର୍ଭଗୃହ ଭିତରକୁ ନିଆଯାଉଛି। କେମିତି ଦେଖୁଛନ୍ତି? ସେଇଟା ତ ଆଜ୍ଞା ପୁରା ନିନ୍ଦନୀୟ କଥା। କାହିଁକି ନା ଭକ୍ତ ଭଗବାନ ତାଙ୍କର ଯୋଉ ତାରତମ୍ୟ ରହିଛି, ସେଟା ନେତା ହୁଅନ୍ତୁ କି ସାଧାରଣ ଗୋଟେ ଗରିବ ମୂଲ୍ୟ ମଜୁରିଆ ଲୋକଟି ହଉ, ସମସ୍ତଙ୍କ ସମାନ ଅଧିକାର ରହିଛି। ଯଦି ସେ ନେତା ବି ଜଣେ ଚାହିଁଥାନ୍ତେ ଯେ ମୁଁ ବି ବିଗତ ଦିନରେ ଗୋଟେ, ସେ ଜଣେ କ'ଣ ଆମର ଏମ୍ପି ଥିଲେ, ସେ ବି ଜାଣିଥାନ୍ତେ, ଯଦି ମୁଁ ଯଦି ସାଧାରଣ ଲୋକଙ୍କର କଥା କିଛି ବୁଝିପାରିଥାନ୍ତେ, ସେ ଆଜି ଗର୍ଭଗୃହକୁ ଏ କୌଣସି ଅଧିକାରୀଙ୍କ ପ୍ରରୋଚନାରେ ବି ଯାଇପାରି ନା। ସବୁଠୁ ବଡ କଥା ହଉଛି, ଯଦିଓ ଭିଆଇପି, ତେବେ ସେ ଯାଇପାରିବେ, ପ୍ରୋଟେକ୍ସନ ଯାଇପାରିବେ, କିନ୍ତୁ ହାଇକୋର୍ଟର ନିୟମକୁ ଅବମାନନା କରି ନୁହଁ, କାରଣ ଗର୍ଭଗୃହ ଭିତରକୁ ସେ ପଶିଥିଲେ। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ତ ଅବମାନନା କରୁଛନ୍ତି, ଉଚିତ ଦଣ୍ଡ ପାଇବା ଦରକାର। ଯଦି ସେଇଟାରୁ ଆମେ ଗୋଟେ ପ୍ରଶାସନିକ ଅଧିକାରୀ ବୋଲି ଭାବିକିରି କି କ'ଣ କରିଛନ୍ତି ବୋଲି ତାଙ୍କୁ ଆମେ ସପୋର୍ଟ କରିବା, ଯୋଉଟାକୁ ଆଇନ ବିପର୍ଯ୍ୟୟ ଅବସ୍ଥା ହେଇଯିବ। କାଲି ସାଧାରଣ ଲୋକଙ୍କୁ କାହିଁକି ଆମେ ଦର୍ଶନ କରିବାକୁ ଛାଡ଼ିବାନି ସେ ଭିତରକୁ? ଗୋଟେ ନିର୍ଦ୍ଦେଶ ହୋଇଛି, ସମସ୍ତଙ୍କର ନିୟମ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର, ସେ ସେଣିକି ମନ୍ତ୍ରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ନିହାତି ଭାବରେ ଆମ ସହିତ ଆଉ ଜଣେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଆଲୋକୀକରଣ ବ୍ୟବସ୍ଥା, ଭକ୍ତମାନେ ଆସୁଛନ୍ତି, ଚାପ ପୋଖରୀ ରହିଛି, ଚାପ ପୋଖରୀ ପାଖରୁ ଆସୁଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଛି, ଯୋଉଠିକି ନିଶାଖୋର ମାନେ ନିଶା ଖାଇକି ଶୋଉଛନ୍ତି, ଏବଂ ଭକ୍ତମାନେ ସୁରକ୍ଷିତ ଅଛି ବୋଲି ଆପଣ ଭାବୁଛନ୍ତି? ନା, ଜୟ ଅଲାରନାଥ। ଯେ ଏଇ କଥାଟା ଯୋଉ ଆପଣ ପଚାରିଲେ, ମାନନୀୟ ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ବ୍ଲକରେ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଏ କଥା ବି ଆଲୋଚନା କରିଥିଲେ ଯେ ଅନବସର ସମୟରେ ଯାତ୍ରୀଙ୍କ ସମାଗମ ବହୁତ ହେବ, ତେଣୁ ଆପଣ ଟିକେ ଆଲୋକୀକରଣ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ଏସବୁ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ତେଣୁ ଆମେ କାହିଁ ଜାଣିପାରିଲୁନୁ ବିଡ଼ିଓ ମହୋଦୟ ୟା ପାଇଁ କେତେ ତତ୍ପର ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ, ବ୍ରହ୍ମଗିରି ବଜାରରୁ ପ୍ରଭୁ ଅଲାରନାଥ ପାଖକୁ ସନ୍ଧ୍ୟାରେ ଦର୍ଶନ କରିବାକୁ ଠାକୁର ଲୋକମାନେ ଆସିଲେ ପ୍ରଭୁଙ୍କ ପାଖକୁ, ଆଲୋକୀକରଣର ସୁବିଧା ନାହିଁ, ଯେପରିକି ଝୁଣ୍ଟିକିରି ବି ମଧ୍ୟ ବି ଲୋକ ପଡ଼ିଯିବେ। ପରିମଳ ବ୍ୟବସ୍ଥାର ଯଦି କଥା ଆମେ କହିବା, ପରିମଳ ବ୍ୟବସ୍ଥା, ବ୍ଲିଚିଂ ଟିକେ, କାରଣ ଆନନ୍ଦ ବଜାରର ଅବସ୍ଥା, ଯୋଉ ଲୋକ ସେଠି ଅବଢ଼ା ଟିକେ ଖାଉଛନ୍ତି, କ୍ଷୀରି ଟିକେ ପାଉଛନ୍ତି, ଆନନ୍ଦ ବଜାରର ଯୋଉ ପରିମଳ ବ୍ୟବସ୍ଥା, ବ୍ଲିଚିଂ ଟିକେ ପଡ଼ିବା କଥା, କିନ୍ତୁ ଯୋଉ ପରିମଳ ବିଭାଗ ରହିଛି ବ୍ଲିଚିଂ ଟିକେ ବି ପଡ଼ିଲାନି। ଏଇଟା ଆପଣଙ୍କର ଯୋଉ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଅଧିକାରୀ ମାନଙ୍କୁ, କେମିତି ଦେଖୁଛନ୍ତି? କାରଣ ଏଠି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି ଏବଂ ବିଧାୟିକା ଯୋଉ ରହିଛନ୍ତି ଉପାସନା ମହାପାତ୍ର, ଆପଣ ଯେମିତି କହୁଥିଲେ, ସେ ଉପାସନା ମହାପାତ୍ରଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରାଯାଉଛି ଆମେ କହିପାରିବା? ନିଶ୍ଚିନ୍ତ ଏଇଟା ଅବମାନନା କରାଯାଇଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ନେଇପାରନ୍ତି, ଏଇ ଆନନ୍ଦ ବଜାରରେ ବର୍ତ୍ତମାନ ଲୋକ ମଣ୍ଡପ ଉପରେ ବସିକିରି ଚପଲ ପିନ୍ଧିକିରି ଏଇଠି ବର୍ତ୍ତମାନ ବସୁଛନ୍ତି। ଆପଣ ଭିଜୁଆଲ ନେଇପାରନ୍ତି। ଚପଲ ସେଠି ମହାପ୍ରସାଦ ସେବନ କରିବେ, ଅର୍ଥାତ୍ ଚପଲ ସେଇ ଜାଗାରେ ଥୋଇବେ, ଲୋକ ବସିକିରି ଭୁଞ୍ଜୁଥିବେ, ତାଙ୍କୁ ଛୁଇଁକିରି ବି ସେ ଚପଲ ଛୁଇଁକିରି ଏପଟେ ବି ବସିଥିବେ। ଏଇଟା କେତେ ଦୂର ଆମ ଜଗନ୍ନାଥଙ୍କ ଅଲାରନାଥ ପ୍ରତି, ଏଇଟା ଆମ ହିନ୍ଦୁ ଧର୍ମର କେତେ ପ୍ରକାର, କେତେ ଦୁଃଖଦ ଘଟଣା ଏଇଟା। ଏମାନେ ଏଇଟା କ'ଣ ପ୍ରଶାସନକୁ ଜଣାପଡ଼ୁନି? ଏଇଟା ତା ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି? ଆନନ୍ଦ ବଜାରରେ କୁଢ଼ କୁଢ଼ ଅଳିଆ ବି ଗଦି ହେଇଛି, ସେଇଟା ବି ସଫା ହେଇପାରୁନି, ଗାଈ ଗୋରୁ ବି ଶୋଇଛନ୍ତି। ଏଇଟା କେତେ ଦୂର ଯଥାର୍ଥ? ମୁଁ ତେଣୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଶୃଙ୍ଖଳିତ ଦର୍ଶନ କଲେ ବିଭିନ୍ନ ପ୍ରକାର ଯାତ୍ରୀ ଆସିକିରି ଏଠି ସମାଗମ ହେଉଛନ୍ତି, ଯାହାଫଳରେ କି ଆମ ଅଲାରନାଥଙ୍କ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସାମଞ୍ଜସ୍ୟଟା ଅଛି ଏଇଟା କେବେ ପାତର ଅନ୍ତର ନ ହଉ। ଯୋଉ ପ୍ରସ୍ତୁତି ବୈଠକ କରାଯାଇଥିଲା ତାର କିଛି ସୁଫଳ ମିଳିଲା ଆପଣ ଭାବୁଛନ୍ତି? ନାଇଁ, ମୋତେ ଜଣାପଡ଼ୁନି। ମୋ ବ୍ୟକ୍ତିଗତ ହିସାବରେ କହୁଛି, ମୋତେ କାହିଁ ସେତେ ସୁଫଳ ଜଣାପଡ଼ୁନି। ଯଦି ଆଉ କାହାକୁ ଜଣାପଡ଼ୁଥିବ ପଡ଼ୁଥିବ, କିନ୍ତୁ ମୋତେ ସେତେ ସୁଫଳ ଲାଗୁନି, କାହିଁକିନା ସେ ବ୍ୟବସ୍ଥା ତ ଆମେ ଦେଖିପାରୁନୁ, ଆଉ ସୁଫଳ କ'ଣ ମିଳିବ? ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଇଏ ଥିଲା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଉପଜିଲ୍ଲାପାଳ ଯେଉଁ ମହୋଦୟ ରହିଥିଲେ ଗୋପୀନାଥ କହଁର, ଯେଉଁଭଳି ଭାବରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଭକ୍ତଙ୍କ ସମସ୍ୟା, ଶୃଙ୍ଖଳିତ ଦର୍ଶନ ସମସ୍ତ ପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ, ସେଥିରେ କୋଉଠି ନା କୋଉଠି ପ୍ରଶାସନ ଫେଲ୍ ମାରିଛି ବୋଲି ଆମେ କହିପାରିବା। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଆଜି ଶେଷ ଦିନରେ ପହଞ୍ଚିଲେ ଅନବସର, କେବେ ପ୍ରଶାସନ ନିଦ ଭାଙ୍ଗୁଛି, କେବେ ଏସବୁ ଜିନିଷର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁଜିତ ସାହୁ, ଦ କୁଇଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।